ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇକରି ଓଡ଼ିଶା ଛତିଶଗଡ଼ ସୀମାନ୍ତ କନକତୁରାଠାରେ ତିନୋଟି ପ୍ୟାକ୍ସର ଶତାଧିକ ଚାଷୀ ଆଜି ହଜାର ହଜାର ଧାନ ବସ୍ତା କନକତୁରାଠାରେ ରଖିଛନ୍ତି ଏବଂ ସେମାନେ ପ୍ରତିବାଦ କରିଛନ୍ତି। ତ ଆଜି ଦିନ ତମାମ ପ୍ରଶାସନିକ ଅଧିକାରୀଙ୍କ ସହିତ ତାଙ୍କର ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନା ହେଲେ ବିଫଲ ହୋଇଥିଲା। ତ ଆମ ସହିତ କିଛି ଚାଷୀ ଅଛନ୍ତି, ଚାଷୀ ପ୍ରତିନିଧି ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଉପାନ୍ତ ଅଞ୍ଚଳ ଅନ୍ଦେଶକଣ ମଜାର ଚାଷୀ, ପ୍ରକୃତିରେ ଚଳିତ ବର୍ଷ ସମସ୍ୟା କେଉଁଠି ରହୁଛି ଯେ ଆପଣମାନେ ବାଧ୍ୟ ହୋଇକରି ଆପଣ ରାଜରାସ୍ତାକୁ ଆସୁଛନ୍ତି? ଆମେ ଧାନ ଦୁଇ ମାସ ତିନି ମାସ ହେଲାନ କାଟିକରି ଘରେ ରଖିଛୁ। ଆଉ ଧାନ ଆମର ଟୋକନ୍ ଲ୍ୟାବ୍ସ ହେଉଛି ମଣ୍ଡି ନିକେ ନେଲା, ପ୍ରଶାସନ ନାଇଁ ଘିନ୍ବାର ଟାର୍ଗେଟ୍ ନାନ କହୁଛନ୍, ସେଥିର୍ଲାଗି ବୋଲି ବେଚ୍ବାର୍ ଲାଗି ଆମେ ରାଜରାସ୍ତାକେ ଆନିଛୁ। ଯେତ୍କି ଦିନ ଯାକ ଆମର ଧାନ ସରକାର ନାଇଁ ନେବେ ଇନୁ, ଆମର ଇ ଆନ୍ଦୋଳନଟା ଜାରି ରହିବା। ଆଉ ଆଜି ଯେତ୍କି ଧାନ ହେଇଛେ କାଲ ଆଉ ଚାରି ପାଞ୍ଚ ହଜାର କ୍ୱିଣ୍ଟଲ ଧାନ ଆମର ଇ ରାଜରାସ୍ତାକେ ହେବା। ଆଉ ଆମେ ଧାନ ଇଚ୍ଛେନୁ ଘରକେ ଆଉ ନାଇଁ ଫେରୁ, ଯେନ୍ ଦିନ ଯାକ ସରକାର ଘିନ୍ବା ସେତ୍କି ଦିନ ଯାକ ଆମେ ଇନ ରାଜରାସ୍ତାରେ ଶୁଇକରି ରହିମୁ। ତ ନିଶ୍ଚିତ ଭାବେ ଚାଷୀମାନଙ୍କ ସହିତ ବର୍ତ୍ତମାନ ଅଛନ୍ତି ଝାରସୁଡ଼ା ଜିଲ୍ଲା କୃଷକ ସଂଘର ସଭାପତି ଦିଲୀପ ବଢ଼େ। ଆଜ୍ଞା, ଆଜି ନିଜେ ଜିଲ୍ଲାପାଳ, ନିଜେ ଉପଜିଲ୍ଲାପାଳ ସହିତ ବରିଷ୍ଠ ଅଧିକାରୀମାନେ, ନିଜେ ଜିଲ୍ଲା ଯୋଗାଣ ଅଧିକାରୀ ହେଲେ ଆପଣମାନଙ୍କ ସହିତ ଆଲୋଚନା କଲେ, ପ୍ରକୃତିରେ ସମସ୍ୟା କେଉଁଠି ରହୁଛି ଯେ ସମସ୍ୟା ସମାଧାନ ହୋଇପାରୁନି? ଆଜ୍ଞା, ଏଇଟା ହେଉଛି ଏଇ ଯେଉଁ ଅନଲାଇନ୍ ଟୋକନ୍ କରିଛନ୍ତି ଆଉ ଟାର୍ଗେଟ୍ ଦେଉଛନ୍ତି, ଏଇଟା ହେଉଛି ମୁଖ୍ୟ ସମସ୍ୟା। ଯେ ଆମେ ସରକାରକୁ ସବୁବେଳେ କହି ଆସୁଛୁ, ଯେଉଁଟା DLPCରେ ଫାଇନାଲ୍ ହେଉଥିଲା ଆଉ ଆପଣଙ୍କର ଅଫ୍ଲାଇନ୍ ଟୋକନ୍ ମ୍ୟାନୁଆଲ୍ ଟୋକନ୍ ଦିଆ ହେଉଥିଲା, ସେ ଟୋକନ୍ ଯେତେବେଳେ ପର୍ଯ୍ୟନ୍ତ ଦିଆ ହେଉଥିଲା ଆମର ସମସ୍ୟା କିଛି ନାହିଁ। ଏଇ ଯେଉଁ ଅନଲାଇନ୍ କଲା ଦିନୁ ଆମେ ଏଇ ଧାନ କିଣା ପାଖରେ ଯେଉଁ ଅବସ୍ଥା ଆଉ ସମସ୍ୟା ହେଉଛି, ଯେହେତୁ ଆପଣମାନେ ଧାନ ବସ୍ତା ହଜାର ହଜାର ଧାନ ବସ୍ତା ଜାତୀୟ ରାଜପଥରେ ଆପଣ ରଖିଦେଉଛନ୍ତି, ତ ଆମେ ଦେଖୁଛୁ ଶହ ଶହ ଗାଡ଼ି ଭାରିଜନ ଗାଡ଼ି ଗୁଡ଼ାକ ଅଟକି ରହିଛି, ନିଶ୍ଚିତ ଭାବେ ଲୋକଙ୍କର ହେଲେ ବହୁତ ଅସୁବିଧା ହେଉଛି। ତ କାହିଁକି ସମସ୍ୟାର ସମାଧାନ ଗୋଟେ ବାଟ ଫିଟୁନି ବୋଲି ଆପଣ ଭାବୁଛନ୍ତି, କିଏ ଦୋଷୀ, କାହା ପାଇଁ ଏସବୁ ପରିସ୍ଥିତି? ଏଇ ଆଜି ଆଜିର ଏଇ ଏଇ ଯେଉଁ ରାସ୍ତାରେ ରାଜରାସ୍ତାରେ ଯେଉଁ ଧାନ ଅନଲୋଡ଼ ହେଇଛି, ଏଥିପାଇଁ ଦାୟୀ ଓଡ଼ିଶା ସରକାର ଆଉ ଓଡ଼ିଶା ସରକାରର ଯେଉଁ ସଚିବ ଅଛନ୍ତି ସେ ହିଁ ଦାୟୀ। ଏଇଟା ହେଉଛି ତାଙ୍କର ମାନେ ଓଡ଼ିଶା ସରକାର ମାନେ ସେ ସଚିବମାନଙ୍କର ହିସାବରେ ଚାଲିଛନ୍ତି, ଆଉ ସେ ସଚିବ ଯେଉଁ ଅଛନ୍ତି ଏକଛତ୍ର ବାଦ ଆପଣଙ୍କର ଅନଲାଇନ୍ ଏଇ ଟୋକନ୍ ଆଉ ଟାର୍ଗେଟ୍ଟା ତାକୁ ଜଣା ନାହିଁ କି? ଟୋକନ୍ ଆଉ ଟାର୍ଗେଟ୍ ଉଭୟ ପରସ୍ପର ସମ୍ପର୍କ ଅଛି, ଟୋକନ୍ ହେଲେ ଟାର୍ଗେଟ୍, ଟାର୍ଗେଟ୍ ହେଲେ ଟୋକନ୍। ସେମାନେ ଅନଲାଇନ୍ ଯେତେବେଳେ ଟୋକନ୍ ଜେନେରେଟ୍ କରୁଛନ୍ତି ତାକୁ ଟାର୍ଗେଟ୍ ଦରକାର ବୋଲି ଜଣା ନାହିଁ କି? ଏଥିପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଦାୟୀ। ଆଉ ଏଇଟା ଝାରସୁଡ଼ା ଜିଲ୍ଲାରେ ଯେତେ ଦିନ ଯେତେ ଧାନ ଅଛି ଆଉ କିଣିବା ପାଇଁ, ସବୁ ଯଦି ନେଇ କିଣିବେ ସବୁ ରାଜରାସ୍ତାରେ ଅନଲୋଡ଼ ହେବ। ଆମେ ଜିଲ୍ଲା ପ୍ରଶାସନକୁ 22 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ, ଯେ ସେତେଦିନ ପର୍ଯ୍ୟନ୍ତ ଆମେ ଆମର ଧାନ ଘରେ ରଖିଥିଲୁ, କିନ୍ତୁ ଯେତେବେଳେ 22 ତାରିଖ ପର୍ଯ୍ୟନ୍ତ କିଛି ହେଲାନି, ଘରେ ରଖିଥିଲୁ କିଛି ହେଲାନି କି ବିକ୍ରି ହେଲାନି, ତାପରେ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ରଖିଲେ ଆମର ଧାନ ବିକ୍ରି ହେବା ପାଇଁ, ବିକ୍ରି କରିବା ପାଇଁ ଆମେ ରାଜସ୍ତାରେ ଆଣିଛୁ। ଆଜି କମ୍ ସେ କମ୍ 3000 ବସ୍ତା ଆସିଛି, 45000 ବସ୍ତା ଆସିବ କାଲିଠୁ। ତ ଗୋଟେ କଥା କୁହନ୍ତୁ, ଯେହେତୁ ଆମେ ଆଜି ଗୋଟେ ଷ୍ଟାଟିଷ୍ଟିକ୍ ଦେଖୁଥିଲୁ ଯେ ଝାରସୁଡ଼ା ଜିଲ୍ଲାରେ ପାଖାପାଖି 74% ଚାଷୀ ବିକି ସାରିଲେଣି, ବାକି ଯେଉଁ 26% ଚାଷୀ ଅଛନ୍ତି ସେମାନେ ବିକି ପାରିନାହାନ୍ତି। ତ ଆଜି ଆପଣ ଯେଉଁ ଉପଜିଲ୍ଲାପାଳ ଜିଲ୍ଲା ଯୋଗାଣ ଅଧିକାରୀ ଯେଉଁ ଆପଣ ଆଲୋଚନା କ'ଣ କଲେ, ତାଙ୍କ ନିକଟରେ ଆପଣ ଦାବି କ'ଣ ରଖିଲେ ଆପଣ? ନାଇଁ, ଆମେ ଦାବି ରଖିଲୁ ଯେ ଆମର ଯେତେ ଧାନ ବାକି ଅଛି, ବଲକା ଧାନ ଅଛି, ସବୁ ମାନେ ଯେତେ ଟୋକନ୍ ଲ୍ୟାବ୍ସ ହେଇଛି ତାକୁ ରିଜେନେରେଟ୍ କରାଯାଉ, ଆଉ ଯେତେ ବଲକା ଯାହା ଧାନ ଅଛି ସବୁ କିଣାଯାଉ, ଏଇଟା ହେଉଛି ଆମର ଦାବି। କିନ୍ତୁ ସେମାନେ ହାତ ଟେକିଦେଲେ ଯେ ସରକାର ଯାହା କରିବ, ସରକାର ଆମକୁ ଟୋକନ୍ ଜେନେରେଟ୍ କଲେ ଆମେ ଆଉ ଟାର୍ଗେଟ୍ ଦେଲେ ଆମେ କିଣିବୁ, ନହେଲେ ଆମ ହାତରେ କ'ଣ ଅଛି ବୋଲି ସେମାନେ ହାତ ଟେକି ଦେଉଛନ୍ତି। ତ ଆପଣ ଶେଷରେ ଗୋଟେ କଥା କୁହନ୍ତୁ, ଆପଣ ରାଜ୍ୟ ସରକାର ନିକଟରେ ବର୍ତ୍ତମାନ କ'ଣ ଦାବି କରିବେ, ଯେହେତୁ ନିଜେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ସୁରୁଖୁରୁରେ ଧାନ କିଣା ବିକା ଚାଲିଛି ବୋଲି? ତ ପ୍ରକୃତିରେ ଝାରସୁଡ଼ା ଜିଲ୍ଲାରେ ଯେଉଁ ମନ୍ତ୍ରୀ ଯେଉଁଟା କହୁଛନ୍ତି ସେଇଟା ଠିକ୍ ହିସାବରେ ଆପଣ ଚାଲିଛି ବୋଲି ଲାଗୁଛି କି? ନାଇଁ, ବିଲକୁଲ ନାହିଁ, ମନ୍ତ୍ରୀ ଡାହା ମିଛ କଥା କହୁଛନ୍ତି, ଭୁଲ କହୁଛନ୍ତି। ଆଜି ଯଦି ସେମିତି ସୁରୁଖୁରୁରେ ଚାଲିଥାନ୍ତା ତାହେଲେ ଏଇ ରାଜରାସ୍ତାରେ ଧାନ ଥାନ୍ତା? ଆପଣଙ୍କର ପଦମପୁରରେ ସବ୍ କଲେକ୍ଟର ଅଫିସ୍ ବନ୍ଦରେ ଧାନ ପୁରେଇ ଦେଇଛନ୍ତି, ବ୍ଲକ ଅଫିସରେ ଧାନ ପୁରେଇ ଦେଇଛନ୍ତି, ଆପଣଙ୍କର ତହସିଲରେ ବି ପୁରେଇ ଦେଇଛନ୍ତି। ମନ୍ତ୍ରୀ ଡାହା ମିଛ କହୁଛନ୍ତି, ପୁରା ମିଛୁଆ ମନ୍ତ୍ରୀ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା ବିରଞ୍ଚି ସାହୁ। ଆଜ୍ଞା, ଆଜି ଦିନ ତମାମ ଆପଣ ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା କଲେ, କ'ଣ ସମସ୍ୟା ରହୁଛି ଯେ ସମାଧାନର ବାଟ ଫିଟୁନି? ଆପଣ ବାରମ୍ବାର ଜିଲ୍ଲା ପ୍ରଶାସନର ହେଲେ ଦ୍ୱାରସ୍ଥ ହୋଇଛନ୍ତି, ସମସ୍ୟା କେଉଁଠି ରହୁଛି ଯେ ଆପଣ ଶେଷରେ ଆପଣ ରାଜରାସ୍ତାକୁ ଆସୁଛନ୍ତି, ଜାତୀୟ ରାଜପଥ ଅବରୋଧ କରୁଛନ୍ତି, କ'ଣ କହିବି? ଏବଂ ସରକାର ଧାନ କିଣିବା ମୁଡ଼୍ରେ ଅନାହାନ୍ତି, ଏ କଥା ହେଇଥିଲେ ଜାଣିଲେ ଚାଷୀ, ଆଉ ତାଙ୍କର ଉପାୟ ନାହିଁ। ବାଧ୍ୟ କରି 7 ଦିନ ପରେ ଆମେ ଲେଖିକି ଦେଲୁ ଜିଲ୍ଲା ପ୍ରଶାସନକୁ, ସେ କିଛି ଶୁଣିଲେନି। ତାପରେ ଆମେ ଭାବିଲୁ ଆଖିରେ ତ ଧାନ ଘରେ ବି ରହିଲେ ପଡ଼ିବ, ଆମେ ବାହାରକୁ ଧାନ କାହିଁକି ନ ଆଣିବା, ଏଣୁ ଆମେ ଧାନ ବିକିବା ପାଇଁ ଆମେ ରାଜରାସ୍ତାକୁ ଆସିଛୁ।
ଏବଂ ଧାନ ଆମର କିଣି ନ କିଣିଲା ପର୍ଯ୍ୟନ୍ତ ସରକାର ଆମେ ଏଠୁ ଉଠିବନି, ଯିବୁ ଯେହେତୁ କୁଆଡ଼େ ଯିବୁ ଆମେ ଆମେ ବାରମ୍ବାର ସରକାରକୁ ଆମେ ନିବେଦନ କରିଛୁ, ନହେଲେ ଛତିଶଗଡ଼ ରାଜ୍ୟରେ ମିଶୁ ବୋଲି ବାଧ୍ୟ ହୋଇକରି କହୁଛୁ। ଓଡ଼ିଶା ସରକାର ଯାହା ଦେଉଛି ରେଟ୍ ତ ଆମେ ଶୋଷଣ ଶିକାର ହେଉଛୁ। ଆଜି ଛତିଶଗଡ଼ ସରକାର 2500 ଟଙ୍କା ଦେଲା ପରେ ଓଡ଼ିଶାର ସରକାର 1868 ଟଙ୍କା ବି ଆମେ ଚାଷୀ ପାଇପାରୁନାହୁଁ। ଏଣୁକରି ଏ ସବୁ କଥାକୁ ଦେଖିଲା ବେଳକୁ ମୋଟାମୋଟି ଆକାର ରାଜ୍ୟ ସରକାରଙ୍କର ଧାନ କିଣିବାର ପ୍ରତି ଆର ଇଚ୍ଛା ନାହିଁ। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସିଛନ୍ତି, ଦୁଇଥର ଆଲୋଚନା ହେଲା, ଫେଲୁଅର୍ ହେଲାଣି। ସେମାନେ ମଧ୍ୟ ସ୍ପଷ୍ଟ ମତ ଦେଉନାହାନ୍ତି ଯେ ଚାଷୀଙ୍କର ଧାନ ଉଠିବ, ଖାଲି କହୁଛନ୍ତି ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମର ମଣ୍ଡି ଖୋଲା ଅଛି। ସରକାର କେବେ ମନା କରିନାହାନ୍ତି ଧାନ କିଣିବା ପାଇଁ, କିନ୍ତୁ ଧାନ କିଣୁନାହାନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାରେ 11 ଲକ୍ଷ କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ଥିଲା ସତ୍ତ୍ୱେ ଏବେ 8,52,000 ଟାର୍ଗେଟ ବର୍ତ୍ତମାନ ଆସିଛି। ଆହୁରି 2,48,000 ଟାର୍ଗେଟ ନ ଆସିଲେ ଝାରସୁଗୁଡ଼ା ଜିଲ୍ଲାର ଧାନ ଉଠିବ ନାହିଁ। ସମସ୍ତେ କେମିତି ଚାଷୀକୁ ଠକିବେ, ଚାଷୀକୁ କେମିତି ଧୂଆଁ ବୁଲେଇବେ, ଏଇଟା ଗୋଟେ ସରକାରୀ ଷଡ଼ଯନ୍ତ୍ର ହିସାବରେ ଆମେ ପେଶି ହେଉଛୁ ଚାଷୀ ଆଜ୍ଞା। ଯେହେତୁ ମନ୍ତ୍ରୀ ନିଜେ କହୁଛନ୍ତି ଯେ ଚଳିତ ବର୍ଷ ଭଲ ଧାନ ସଂଗ୍ରହ ହେଇଛି, ଗତ ବର୍ଷଠୁ ହେଲେ ବେଶୀ ଧାନ ସଂଗ୍ରହ ହେଇଛି ବୋଲି ମନ୍ତ୍ରୀ କହୁଛନ୍ତି, ତ ମନ୍ତ୍ରୀ କ'ଣ ଡାହା ମିଛ କହୁଛନ୍ତି କି? ନିଶ୍ଚିତ ଭାବରେ ମନ୍ତ୍ରୀ ପୁରୁଣା ରେକର୍ଡ଼କୁ ଦେଖିକରି କହୁଛନ୍ତି। ଦେଖନ୍ତୁ ଗତ ବର୍ଷ ଆମର ଯେତିକି ରେଜିଷ୍ଟ୍ରେସନ ହୋଇଥିଲା ଏବଂ ଯାହା ଧାନ କିଣିଥିଲେ, ଏ ବର୍ଷ ସେଇ ପୁରୁଣା ଷ୍ଟକେଜ୍କୁ ଦେଖିକରି ଚାଷୀମାନଙ୍କ ସାଙ୍ଗରେ ସେମାନେ ବ୍ଲାକ୍ମେଲିଂ କରୁଛନ୍ତି। ଗତ ବର୍ଷ 14,400 ଚାଷୀ ରେଜିଷ୍ଟ୍ରେସନ କରିଥିଲା ସତ୍ତ୍ୱେ, ଏ ବର୍ଷ 18,515 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ଗତ ବର୍ଷ ଧାନ ଠିକ୍ ହୋଇନଥିଲା, ଏ ବର୍ଷ ଭଲ ବର୍ଷା ହେବାରୁ ଧାନ ଭଲ ହୋଇଛି। ଆମେ ଗୋଟେ ଏକରରେ 20-22 କ୍ୱିଣ୍ଟାଲ ଅମଲ କରିଛୁ, କିନ୍ତୁ ଆମେ ସରକାରରୁ 20 କ୍ୱିଣ୍ଟାଲ ପାଇଁ କହୁନୁ ଆଜ୍ଞା। ତୁମେ ଯେଉଁ 13 କ୍ୱିଣ୍ଟାଲ ପାଇଁ ତୁମେ ରେଜିଷ୍ଟ୍ରେସନ କରିଛ ତୁମ ବିଧିବିଧାନ ଅନୁସାରେ, ତୁମେ ସେଇ 13 କ୍ୱିଣ୍ଟାଲ ଚାଷୀର ଧାନ ନିଅ ଏବଂ ଚାଷୀକୁ ତୁମେ ଉଦ୍ଧାର କର, ଇଏ ହେଉଛି ଆମର ଦାବି। ତ ବର୍ତ୍ତମାନ ଯଦି ଆମ ପ୍ରଶାସନ ଆପଣଙ୍କ ବିରୋଧରେ, ଯଦି ଚାଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଏ, ତ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆପଣ ଜାରି ରଖିବେ ନା କ'ଣ କରିବେ ଆପଣ? ଦେଖନ୍ତୁ ଆଜ୍ଞା, ଆମେ ଚାଷୀମାନେ ଆନ୍ଦୋଳନ କରିବା ପାଇଁ ଚାହୁଁନାହୁଁ। ଇଏ ସରକାରଙ୍କର ଭୁଲ ନୀତି ଯୋଗୁଁ ସରକାର ଜିଲ୍ଲା ପ୍ରଶାସନ ଆମକୁ ବାଧ୍ୟ କରିବାର ଦ୍ୱାରା ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଯଦି ଆମର ଧାନଟା ସୁରୁଖୁରୁ ଭାବରେ କିଣିଥାନ୍ତେ ସରକାର, ତାହେଲେ ଆମର ଏ ଅବସ୍ଥା ଆଜି ହୋଇନଥାନ୍ତା। ଏବଂ ଆଗାମୀ ଦିନରେ ଯାହା ବି ହେବ, ଚାଷୀ ତ ମୁଣ୍ଡ ବିକ୍ରିଛି, ତାର ଧାନ କୁଆଡ଼େ କାହାକୁ ଦେବ ସେ? ଯଦି ସରକାର ନ ନେବେ, ତାହେଲେ 1,000, 1,200, 800 ଟଙ୍କାରେ ଦଲାଲମାନେ ଧାନ କିଣିବେ, ତାହେଲେ ଚାଷୀର ଲାଭ କ'ଣ ହେବ? ଏଣୁ ଆଗାମୀ ଦିନରେ ଏ ଧାନ ସରକାର କିଣିବେ ଏବଂ ଆମେ ଧାନ ସବୁ ସରକାରକୁ ବିକିବୁ। ଏ ପ୍ରକାର ଗୋଟେ ଷ୍ଟ୍ରାଟେଜି ଆନ୍ଦୋଳନ ଆମେ ଆଗକୁ ବଢ଼େଇବୁ, ଆନ୍ଦୋଳନ ପଛକୁ ହଟିବେ ନାହିଁ। ଆପଣମାନେ ଦେଖିଲେ ବାଇକ୍ ନେଲେ ସବୁ ଚାଷୀମାନଙ୍କର ସେମାନଙ୍କର ମୁଣ୍ଡ ଅଛି ଯେ ସରକାର ଚାଷ ଚାଷୀ ଆମେ ଚାଷୀ ପାଖରୁ ଧାନ କିଣନ୍ତୁ ଏବଂ ତାଙ୍କୁ ଉପଯୁକ୍ତ ନ୍ୟାୟ ସେମାନଙ୍କୁ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ କେମିତି ରାଜ୍ୟ ରାସ୍ତାରେ, ଜାତୀୟ ରାଜପଥରେ ଶହ ଶହ ହଜାର ହଜାର ବସ୍ତା ଧାନ ପଡ଼ିଛି। ଅନ୍ୟପଟେ ଆମେ କହିପାରିବା ଯେ ଯେହେତୁ ଦିନ 12ଟାରୁ ଜାତୀୟ ରାଜପଥ NH14 କନକତୁରାରେ ଚାଷୀମାନେ ହଜାର ହଜାର ଧାନ ବସ୍ତା ରଖିଦେଇଛନ୍ତି, ତ ପ୍ରଶାସନର ହେଲେ ଗୋଟେ ମୁଣ୍ଡ ବ୍ୟଥା ହେଇଛି। ସେଥିପାଇଁ ଚାଷୀ ନେତାଙ୍କ ସହିତ ସେମାନେ ଆଲୋଚନା ହେଲେ କରିଛନ୍ତି, ଆଲୋଚନା ବିଫଳ ହେଇଛି। ଏବଂ ଅନ୍ୟପଟେ ଉଭୟ ଛତିଶଗଡ଼ ପଟେ ଏବଂ ଓଡ଼ିଶା ପଟେ ହଜାର ହଜାର ଗାଡ଼ି, ଭାରିଯାନ ଗାଡ଼ି ଅଟକି ରହିଛି। ତ ନିଶ୍ଚିତ ଭାବେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନଙ୍କ ପାଇଁ ହେଲେ ଗୋଟେ ମୁଣ୍ଡର ବ୍ୟଥା ସାଜିଛି। ତେବେ ଦେଖାଯାଉ ଝାରସୁଗୁଡ଼ା ଜିଲ୍ଲା ଯେଉଁ ଉପାନ୍ତ ଅଞ୍ଚଳରେ ଚାଷୀଙ୍କର ସମସ୍ୟା ଲାଗି ରହିଛି, ତା ସମାଧାନର ବାଟ କେବେ ଫିଟୁଛି। କନକତୁରାରୁ ସୁରେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।